अरे ब्रजपुर बुलेट गाड़ी गाड़ी गले आम लोचना है उठी गाइबे अना अना संगात किए शगड़ उपरे आम लोचना है अच्छी अना अना संगात किए शगड़ उपरे अरे ब्रजपुर बुलेट गाड़ी थिला वसुदेव थिला वसुदेव अरे कंपानी गढ़ी गाड़ी को किए रखी थिले हाँ किए रखी थिले अरे रखी थिले नंद नरपति करबा नेत्र संपत्ति रखी थिले नंद नरपति करबा नेत्र संपत्ति रखी थिले नंद करबा नेत्र संपत्ति रखी थिले नंद नरपति दही दुग्ध सोर पेट्रोल ताहार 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 वृंदावन गाड़ी जाउसी मारे बाजा पड़ियो बाजा कौन बाजिबो हाँ संबल बाजा पड़ियो हाँ देखिया हाँ चलो हाँ इंजिनटा कौन है इंजिनटा होइछि पका पाद पकु माइला धक्का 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 ए धन केउठी गाड़ी रो किछि होई नाही गाड़ी रो किछि होई नाही एड़े बड़ तरु लाउ पुड़ी ब्रजपुर बुलेट पापा कौन मसुआ सुनी अच्छा पड़ो हीरो माइंडिंग हाँ हाँ हीरो पानी पत्थर काटे है तर भरिया हेले आंठू पानी फिटे है ना चलो हाँ शुणी तारो टाणुआ रीति रखिबा मते शुणी तारो
କୋଉଠି ଗଲା ଗାଡି ଗଲା ମଞ୍ଚାକୁ ଉଠି ପରି ଗଲା ହେଲାଇଟ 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 ଥିଲା ଚାହିଁ ଦେଖିବାର ପାଇଁ ଥିଲା ଚାହିଁ ଦେଖିବାର ପାଇଁ ଥିଲା ଚାହିଁ ଦେଖିବାର ପାଇଁ ଥିଲା ଚାହିଁ ଦେଖିବାର ପାଇଁ ହେ ପୁଅ ମଲା ହେଡେ ଯୋଧା ମଚାର ପରେ ଧାନ ସେ ଗାଡି କି ଆଉ କିଏ ରଖିଥିଲେ କିଏ ରଖିଥିଲେ ହେଲେ କହୁଛି ଆଉ କିଛି ଦିନେ ପାଣ୍ଡବେ ପାଇ ଭାଇର ପୁଅ କିଛି ଦିନେ ବିନିତା କିଛି ଦିନେ ପାଣ୍ଡବେ ପାଇ ସେ ଗାଡି କଥଳା ତେରେ କିଛି ଦିନେ ପାଣ୍ଡବେ ପାଇ ସେ ଗାଡି କୋଠିଲେ ଚଳାଏ ଧନ ରେ ବାଣୁ ଆସ ଦିନେ ବିନ୍ଧି ତୀର ମୁନେ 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 ଟାଣୁ ଆଇଛି ନିତେଲା ବେଗାରେ ସଜପୁର ବୋଲେ ସାଗାରେ ପିଲା ବସୁ ଦେବ ସକାଳି ଗାରେ ସଜପୁର ବୋଲେ ସାଗାରେ ପିଲା ବସୁ ଦେବ ସକାଳି ଗାରେ ସଜପୁର ବୋଲେ ସାଗାରେ ଯୋଉଦିନ ବାଣ ଆସ ତୀର ମାରିଥିଲା ଗାଡିରେ ହେନୁ ଅଚଳ ହେଇଗଲା ଗାଡି ଥିଲା ବଡ ଚଞ୍ଚଳ ରାଜା ସେହି ଦିନୁ ହେଲା ଅଚଳ ଗାଡି ଥିଲା ବଡ ଚଞ୍ଚଳ ସେହି ଦିନୁ ହେଲା ଅଚଳ ଗାଡି ଥିଲା ବଡ ଚଞ୍ଚଳ ସେହି ଦିନୁ ହେଲା ଅଚଳ ଗାଡି ଥିଲା ବଡ ଚଞ୍ଚଳ ସେହି ଦିନୁ ହେଲା ଅଚଳ আরে কিও বা হইছি কেন জানে কিছু আরে কিও বা হইছি কেন জানে কিছু ভক্তি নীলা চলে এ ভক্তি নীলা চলে গ্যারজে পড়ি ଏ ଗାଡିରେ କଣ ହେଇଛି ଜାଣିଛ ଗାଡି ଅଚଳ ହେଇଗଲା ସେଇ ଯୋଉ ହଁ ହଁ ସେ ଗାଡିକି ସେବା କରିବାକୁ କେତେ ଜଣ ଲୋକ ବନ୍ଦ ହଉଛି ଜାଣିଛ କେତେ ଜଣ ହଁ ହଁ କେତେ ଜଣ କହିବାକୁ ପଡିବ ନା ଆରେ ଛାଡି କରି ସକଳ ଫନ୍ଦା ଦିନ ରାତି ଗାଡିର ଧନ୍ଦା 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 ଗଣ୍ଡା ଗଣ୍ଡା ପଣ୍ଡା ମେକାନିକ ହୋଏ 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 ମାରୁ ତ ନା ହାତେ ଗାଡି ତ ଜାଳେ ସଜପୁର ବୁଲେ ଗାଡି ଜିଲ୍ଲା ବସୁ ଦେବ କମ୍ପାନୀ ଗାଡି ସଜପୁର ବୁଲେ ଗାଡି ଜିଲ୍ଲା ବସୁ ଦେବ କମ୍ପାନୀ ଗାଡି ସଜପୁର ବୁଲେ ଗାଡି ଜିଲ୍ଲା ବସୁ ଦେବ କମ୍ପାନୀ ଗାଡି ସଜପୁର ବୁଲେ ଗାଡି ଏ ଗାଡିର ସେବା କରିବାକୁ ଗଣ୍ଡା ଗଣ୍ଡା ପଣ୍ଡା ମାନେ ବି ବହୁତ ଚେଷ୍ଟା କରୁଛନ୍ତି କିନ୍ତୁ ଗାଡିର କଣ ହେଇଛି ତାର ମ୍ୟାଲେରିଆ ହେଇଛି ଟାଇଫଏଡ ହେଇଛି କି ଏସନଫୁଲିଆ ହେଇଛି କିଛି ଜାଣିପାରୁନାହାନ୍ତି ନାଇଁ ମ ହେଲେ ଜାଣିଛି କିଏ ଜାଣିଛନ୍ତି ଯଶୋଦା ରାଣୀ ଜାଣିଥିଲେ ବ୍ରଜ ତରୁଣୀ ଜାଣିଥିଲେ ଯଶୋଦା ରାଣୀ ଜାଣିଥିଲେ ବ୍ରଜ
ସଜ ଜାଣିଥିଲା ବୁଝା ବୁଢୀ ଧୀର ମାଇଣ୍ଡରେ ଚାଲ କାର ଆଉ କଣ ହେଇଛି ହେଲେ ଗାଡି ସଜ ହେଇଗଲା ଦେଖିବାକୁ କେମିତି ମଜା ଲାଗିବ ଗୋଟେ ଗାଡିଟେ ଖରାପ ହେଇଥିବ ଜର ଦେହ ପା ହେଇଥିବ ଜର ଦେହ ଭଲ ହେଇଗଲେ ଏଟା ଟିକେ ଆରାମ ଲାଗିବନି ଗାଡିଟା ସଜ ହେଇଗଲା ଦେଖିବାକୁ କେମିତି ମଜା ଲାଗିବ ଗାଡି କେବେ ହୋଇବ ସଜ ଦେଖିବାକୁ ହେବ ମଉଜ हसिला वयस पाचिला दाढ़ी आनंद कुमार बोल भाई प्रेम से